ରଞ୍ଜନ ଦାସ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଏବଂ ବିକାଶର ବର୍ଷ ହେଉ। ମୁଁ ପରିଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି, ଘରୁ ବାହାରିଲା ବେଳେ ମାସ୍କ ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରି ଜୀବନଯାପନ କରନ୍ତୁ। ଘରକୁ ଫେରିଲା ବେଳେ ହାତକୁ ସାନିଟାଇଜ୍ କରି ଘରକୁ ପ୍ରବେଶ କରନ୍ତୁ। ଜୟ ଜଗନ୍ନାଥ।